से कथा कौन मत कहिया को पड़िबो तो मैं वो जानी क्यों वो कौन भगवान ना कौन तोर पुओटी हां कहीं सदय होती ना हां मोर कहीं के जाऊ छी माने ଗୋଟେ ସୁନ୍ଦରୀ ଝିଅ ତମ ପଛରେ ପଡ଼ିଛି ତମ ଘର ଯାଇ ପହଞ୍ଚାଲାଣି ତମେ କଣ କିଛି ବୁଝି ପାରୁନ ବରା ମୋ ବୋଉ କହୁଥିଲା ତୁ ଯେତେ ଦୁଷ୍ଟ ହଉଛୁ ହଁ ମାନେ ସବାଲ କରିବା ପାଇଁ ଗୋଟେ ମା ତା ଝିଅକୁ ଜନ୍ମ କରି ସାରିଛି ସେଇଦିନଠୁ ଏ ଝିଅମାନଙ୍କୁ ମୁଁ ଆର ଆଖିରେ ବି ଚାହେଁନି ନା ଚାହ ଚାପୁଡ଼ି କେ ଧରି ନିଅ ଆରେ ଇଏ କଣ ହଉଛି ସେ ଝିଅ ହଉଛି ମୁଁ ଏଇ ଛାଡ଼ अरे वो देखिए छाड़ो छाड़ो अरे छाड़ो ना से चारिटा अक्षर